ଆମ ଖାଦ୍ୟ ଆମ ସଂସ୍କୃତି ଆମ ପରମ୍ପରା ପାଇଁ ଓଡ଼ିଶା ବେଶ ଖ୍ୟାତି ଅର୍ଜନ କରିଛି। ତେବେ ଆଉ ଡେରି କରିବାନି, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ରହିଛନ୍ତି ଓଡ଼ିଶା ସୁପର ସେଫ୍ ସ୍ମୃତିଶ୍ରୀ ସିଂ। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଆମର ସବୁ କାର୍ଯ୍ୟକ୍ରମରେ ଆମ ସହିତ ରହିଥାନ୍ତି ଅର୍ଗସ ପରିବାରର ଜଣେ ସଦସ୍ୟ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଏଇଥର ଭାବିଲୁ କି ଆପଣମାନଙ୍କ ପାଇଁ ଆମେ ଓଡ଼ିଶାର ପ୍ରଥମ ରିଆଲିଟି ଶୋ ଯେଉଁଟାକି ସୁପର ସେଫ୍ ନେଇ ଆସିବୁ, ଯେଉଁଥିରେ କି ଆମର ଘରର ସମସ୍ତେ ପୁଅ ଝିଅ ମହିଳା କେହି ବି ପାର୍ଟିସିପେଟ୍ କରିପାରିବେ ଆର୍ଗସ ନ୍ୟୁଜ୍ର ଯାଇକି ୱେବସାଇଟ୍କୁ। ଭାବରେ ଲଞ୍ଚିଂ କାର୍ଯ୍ୟକ୍ରମ ସରିଛି, ବହୁତ ହି ବଢ଼ିଆ ହେଇଛି। ମୋ ପାଇଁ ରଖିଥିବେ ଦେଖେଇଦେବି, ତାହେଲେ ଏଇଟା ଗୋଟେ ଡୁପ୍ଲେକ୍ସ ମୋ ପାଇଁ ଆସିଛି ପୋଡ଼ ପିଠା। ଆଚ୍ଛା ଆଉ ଥୋଡ଼ା ସା ଉସକୋ ସଫ୍ଟନେସ୍ ଲାନା ଥା। ମୁଁ ଗୋଟେ ଜିନିଷଟେ ଦେଖିପାରୁଛି, କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ମୁହଁ ବନେଇକି ଆଣିଛନ୍ତି ଆପଣ ଖଜା ସାଇଡ଼୍ରେ।